ଆସିକି 8ଟା 45 ଲୋକେଶ ମୋତେ ଫୋନ୍ କଲା 9ଟା 10ରେ ଅଛି ବସ୍ ଯିବା ବିରଜା ମନ୍ଦିର ଚାଲୁନ। ମୋତେ ସେ କାଲି କହିଥିଲା ଆଜି ଫୋନ୍ କଲା। ମୁଁ ଗାଧେଇ ନଥିଲି ଘର ଲୋକଙ୍କ ସହ କଥା ହେଉଥିଲି। ମୁଁ ଯାଇ ଗାଧେଇନି ଦେଖିବା ତ ଗାମୁଛା ନେଇ ଆସିଲି। ଏବେ ଗାଧେଇମି ଟିଅଲ୍ ସେଠି ଅଛି ହେଲା। ଗାଧେଇ ଜଲ୍ଦି ଲୋକେଶ କତିକି ଯିବାକୁ ପଡ଼ିବ। ରହୁଛି ଦେଖାହେବ ଆମର ଲୋକେଶ ପାଖରେ। କୁଆଖିର ବାରିକ ଟାଉନ୍ ଦେଇକି ଯାଉଛୁ। ମୋ ଲୋକେଶ ମୋ ସହିତ ଅଛି ଆଉ ଗୋଟେ ବାବୁ ସେ ଇୟର ଫୋନ୍ ଦେଇ ଶୁଭୁନି ବାବୁ ଏଇ ଏପଟ ନା ହାଇ କରିଦେ ହାଇ କର ହାଇ କର ଟାଉନ୍ ମେଡ଼ିକାଲ ବଡ଼ ମେଡ଼ିକାଲଟା ଏଇଟା କେଉଁ ଛକ ଏଇଟା କେଉଁ ଛକ ଏଇଟା ମେଡ଼ିକାଲ ଛକ ହଁ ବାସ୍ ମେଡ଼ିକାଲ ଛକ ଏଇଟା ମୋର ତ ନାହିଁ ନଲେଜ ଆଉ ଯାଜପୁର ବଡ଼ ମେଡ଼ିକାଲ ବାବୁ ବାବୁ ହଁ ହଁ ମୁଣ୍ଡରେ ପିଠା ହବ ନଡ଼ିଆ ଆମର କି ଭୋଗ ଭୋଗ ବୋଧେ ଅଛି ଭୋଗ ଅଛି ନା ଭୋଗ ନଡ଼ିଆ ଅଛି ଫୁଲ ଅଛି ଓହୋ ସବୁ ଅଛି କେତେ ଘଣ୍ଟା ପରେ ଚାଲିଲା ବସ ଲୋକେଶ ମନ ଭାରି ଖୁସି କ'ଣ ହେଇଥିଲା ଏଇଟା ହେଲିପ୍ୟାଡ୍ ରାଷ୍ଟ୍ରପତି ଆସିଥିଲେ ନା ହଁ ହଁ ଦେଖାହଉନି କ୍ଲିୟର ସେପଟେ ଥିଲେ ଦେଖେଇ ଦେଇଥାନ୍ତେ ଆମେ ତ ସବୁ ଏପଟେ ବସିଛୁ ଏପଟେ ଯୋଉଟା ଦେଖାଉ ସେ ଜାଗା ଥିଲା ହଁ ହଁ ଗାଡ଼ିର ମୁଁ ନାଁ ନେବିନି ବହୁତ ଲେଟ୍ କରିକି ଯାଉଛି ଏଇ ଗାଡ଼ି ଚଢ଼ିବା ଆଗରୁ କହିଦେଲା 20 ଟଙ୍କା ଲେଖେ ସମସ୍ତଙ୍କର ଝଗଡ଼ା କରିବନି ଏଟା ବି କହିଛି ଝଗଡ଼ା କରିବ ମୋତେ ଲାଗୁଛି ଲୋକେଶ ସତରା ବସ୍ ମାନେ ବସିକି ଯିବାକୁ ଯାଉଛି ଲଙ୍ଗ୍ ଡ୍ରାଇଭ୍ ନେଇ ଯାଆନ୍ତା କି କୁସୁମା ପାର୍କ ମୁଁ ଜାଣିନି ଯାଉ ଲୋକେଶ ମୋତେ କହୁଛି ନା ସତରେ ମୁଁ ଇଆଡ଼େ ଆସିନି ହେଇଗଲା ବୋଧେ ମାଷ୍ଟର ନା ହେଇନି ତାହେଲେ ଆଉ ରହିଲାନି ତାମାନେ ଆହୁରି ବହୁତ ସମୟ ଲାଗିବ ଲୋକ କିଏ ଚଲେନି ଛାଡ଼ ରାଷ୍ଟ୍ରପତି ଆସିବେ ବୋଲି ଆମ ନୂଆ ଗେଟ୍ କଲର୍ ହେଇଛି ଏଇଟା କୁସୁମାର ଆଉ ଏଇଟା ଫ୍ରଣ୍ଟ ଗେଟ୍ଟା ନା ଜାଣିଛୁ ନା କ'ଣ ଲାଗୁଛି ସିଟି ଏରିଆ ଭଳିଆ ଲାଗୁଛି ମୋତେ ସତରେ ରାଷ୍ଟ୍ରପତି ଆସୁଛନ୍ତି ଯେତେବେଳେ ରାଷ୍ଟ୍ରପତି ଗାଁ ଏରିଆକୁ ପୁରା ସହର ସତ କଥା ମନ୍ଦିର ଶିବ ଠାକୁର ବୋଧେ ମନ୍ଦିର ହେଇଥିବ ଓହୋ ସବୁଆଡ଼େ ବକ୍ସ ମାନେ ଗୀତ ଭଜନ ବାଜୁଛି ସବୁ ମନ୍ଦିରରେ ଯୋଉଟେ ନୂଆ ଚ୍ୟାନେଲ୍ ପଢ଼ୁଛି ନୂଆ ଚ୍ୟାନେଲ୍ ଦୁଇଟା ଭିଡ଼ିଓ ସେଥିରେ ପଢ଼ି ସାରିଛି 2ଟା କି 3ଟା ଭିଡ଼ିଓ ପଢ଼ି ସାରିଛି ସେଥିପାଇଁ ଟିକେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ କ'ଣ କରିବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଏକାଥରେ କରିଦେବା ଯଦି ସେଠି ମନି ଅପସନ୍ କରି ଚାହିଁଲେ ପଇସା ପଠେଇ ଦେଇପାରିବେ କି ମନ୍ଦିର ଟୋକା ମଙ୍ଗଳା ମନ୍ଦିର ବଢ଼ିଆ ଲାଗୁଛି ହଁ ମଙ୍ଗଳା ମନ୍ଦିର ଆମେ ସେଇ ରାସ୍ତାରେ ଯାଉଛୁ ଯେଉଁ ବାଟରେ ରାଷ୍ଟ୍ରପତି ଯାଇଥିଲେ ହେଲିପ୍ୟାଡ୍ ରୋଲ୍ ହେଇକି ଯାଇଥିଲେ ସେ ମୁଁ ତ ଏଇଟା କେବେ ଆସିନି ପ୍ରଥମ ଆସିଛି ଇଏ ଆସିଛି ସବୁବେଳେ ତାର ତାର ମୋର ପ୍ରଥମ ବୋଧେ କାହିଁକି ଇଏ ଆସିବ ନା ଇଏ ଆସୁନି ବୋଧେ କିଏ ଜାଣେ ଗୋଟେ ମନ୍ଦିର ଏଠି ଗୋଟେ ମନ୍ଦିର ସବୁଆଡ଼େ ମନ୍ଦିର ଯୋଉଠିକି ଦେବା ସେଠି ମନ୍ଦିର ଜାଣିବେ ସେଥିପାଇଁ ଯାଜପୁର ଖାଲି ଶିବ ମନ୍ଦିର ବହୁତ ଅଛି ବିଶେଷ କରି ଟାଉନ୍ ଏରିଆରେ ଖାଲିଟାରେ ନାଁ ଦିଆଯାଇଛି ଯାଜପୁର ଟାଉନ୍ ଆମର ବ୍ରିଜ୍ ଚାଲିଛି ଏଇ ବିରଜା ମନ୍ଦିର ରାସ୍ତାକୁ ଆମେ ଏବେ ବସିଲୁ ଏଇଟା ହେଉଛି 18 ନାଳା ବ୍ରିଜ୍ ଓଡ଼ିଶାର ପୁରୀକୁ ଛାଡ଼ିଦେଲେ ଏଇଟା ହେଉଛି ସେକେଣ୍ଡ 18 ନାଳା ବ୍ରିଜ୍ ଅବଶ୍ୟ ତ ପୂର୍ତ୍ତି ହେଇଗଲାଣି କିନ୍ତୁ କୁହାଯାଉଛି ଗୋଟେ କଥା କହୁଛି ଆମେ ତ ଯୁଆଡ଼େ ଯିବୁ ଲୋକେସନ୍ ମୁଁ ଯୁଆଡ଼େ ଯିବା କଥା ଆକୁ ଯଦି ନେଲି କିନ୍ତୁ ଆଉ ବ୍ଲୁଟୁଥ୍ ତା କଥା ଛଡ଼େଇ ରଖାହବ ଆଉ ତାକୁ ରଖାହବ ଫାର୍ଷ୍ଟ ଲାଷ୍ଟ ବ୍ଲୁଟୁଥ୍ ମାନେ ବସ୍ ଚଢ଼ିଲା ବ୍ଲୁଟୁଥ୍ ନେଲା ମାନେ ଘଣ୍ଟେ ହେଲା ଆମେ ବସ୍ରେ ବସିଲୁ ସେ ତାର ପିନ୍ଧିଛି ଆଉ ବାହାର କରୁନାହିଁ ପାଗଳ କ'ଣ କହିଲୁ ଜଷ୍ଟ ଆଉ 100 ମିଟରରେ ଆମେ ପହଞ୍ଚିବା ପାଇଁ ଯାଉଛୁ ବିରଜା ମନ୍ଦିର ଭାଇ ଦେଖନ୍ତୁ ରାସ୍ତା ବି ମୁଁ ଦେଖେଇ ଦେଉଛି କ୍ଲିଅର୍ ଆସୁଛି ବର୍ତ୍ତମାନ ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ ବିରଜା ମନ୍ଦିର କେଉଁଠି ଦେଖା ହେଲାଣି ମୁଁ ଜାଣିପାରୁନି ଏଇ ସାମ୍ନାରେ ହଁ ଏଇ ହଁ ସେଇଟା ନା ମୁଁ କନଫର୍ମ ନାହିଁ ସେଇଟା ନା ଲେଫ୍ଟ ସାଇଡ଼୍ରେ ତ ଏଇ କାନର ଇୟରଫୋନ୍ଟା ଖୋଲା ହେଇନେବି ପକେଟରେ ପୁରା ଏବେ ଜାଗ ତାକୁ ଶୁଭିବ ଭୋଗଟା ଧରିଲି ଟିକେ ମୁଁ ଫୋନ୍ଟା ଧରିକି ଯାଏ ଚାଲୁ ଆମେ ବାହାରିଲୁ ବସ୍ରୁ
ଆମ 3 ଜଣଙ୍କର ଆମେ ଏବେ ବିରଜା ମନ୍ଦିର ଏଇଟା ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। କାହିଁ କେତେ ଦିନ ଅପେକ୍ଷା କରିଥିଲେ ଆସିବା ପାଇଁ। ମୁଁ ତ ଏଠି ଜମା ଆସିନି, ପ୍ରଥମ ମୋର ଏଇଟା ବିରଜା ମନ୍ଦିର, ସତ କଥା। ମୁଁ ତ ବିରଜା ଜନ୍ମଦିନରେ ଆସିଥାନ୍ତି ତ୍ରିବେଣୀ ଅମାବାସ୍ୟାରେ, କିନ୍ତୁ ମା ଡାକି ନଥିଲେ ସେଦିନ, ବେକାରଟାରେ ଇଏ ହେଲା। ଆଜି ମା ଡାକିଛନ୍ତି, ଆଜି ଡାକିଛନ୍ତି, ଶେଷରେ ଆସି ପହଞ୍ଚି ଯାଇଛୁ। ଆକୁ ଏକା ଡାକିନାହାନ୍ତି, ଆମ 3 ଜଣ ଡାକିଛନ୍ତି। ଆଉ ଗୋଟେ ସେ ଗୋଟେ ପଳେଇଲେ। ସେଦିନ ମୋର ଏକୁଟିଆ ଭାଗ୍ୟ ନଥିଲା, 3 ଜଣ ଥିଲା। ଏଇଟା ବିରଜାଙ୍କ ବଡ଼ ଦାଣ୍ଡ, ଏଠି ରଥ ଯାତ୍ରା ହେଇଥାଏ ବିରଜାଙ୍କର। ଉତ୍ତର ଦ୍ୱାର କଣ ଏଇଟା ଉତ୍ତର ଦ୍ୱାର, ଏଇଟା ନର୍ଥ ଗେଟ୍ ଲେଖାଯାଇଛି। କିନ୍ତୁ ଆମେ ତ ପୂର୍ବ ଦ୍ୱାର ବାଟେ ଯିବୁ, ମେନ୍ ଗେଟ୍ ବାଟେ। ଆଉ ଆମେ ଯାଉଛୁ। ଆଉ ଇଆଡ଼େ ଅନଉନ ଟିକେ, ଖାଲି ତ ସିଆଡ଼େ କୁଆଡ଼େ ଅଛନ୍ତି। ଓ ସେଠି ଗୁପଚୁପ ଷ୍ଟଲଟା ଥିଲା, ବୁଝିପାରିଲ। ଉତ୍ତର ଦ୍ୱାର କଣ ଏଇଟା ଉତ୍ତର ଦ୍ୱାର, ଏଇଟା ନର୍ଥ ଗେଟ୍ ଲେଖାଯାଇଛି। କିନ୍ତୁ ଆମେ ତ ପୂର୍ବ ଦ୍ୱାର ବାଟେ ଯିବୁ, ମେନ୍ ଗେଟ୍ ବାଟେ। ଆଉ ଆମେ ଯାଉଛୁ। ଆଉ ଇଆଡ଼େ ଅନଉନ ଟିକେ, ଖାଲି ତ ସିଆଡ଼େ କୁଆଡ଼େ ଅଛନ୍ତି। ଓ ସେଠି ଗୁପଚୁପ ଷ୍ଟଲଟା ଥିଲା, ମେନ୍ ଗେଟ୍ ବୋଧେ ଏଇଟା। ଯାହା ହଉ ମୁଁ ଯେତିକି ଗୋଟେ ଇଆଡୁ ସିଆଡୁ କଥା ମାରି ଦଉଛି, ଯାଉ ସବୁ ସତ ହେଇଯାଉଛି। ମୁଣ୍ଡା ମହାବିନାୟକ ଯାଇଥିଲା, ଗୋଟେ ବୁଟ ଧରି ପଳେଇଛି। ସେ ଚପଲ ନେଇକି ବୋଧେ ଯାଇଥିଲା। ଲୋକ ଥିଲେ ରଜ ଯାଇଥିଲେ, ଚପଲ ନେଇକି ଯାଇଥିଲା, ଗୋଟେ ବୁଟ ଧରି ପଳେଇଲା। ଚପଲ ଧରି ଯାଇଥିଲା, ବୁଟ ଧରି ନଜର ପଡ଼ିବ। ସେ ବା କହୁଛି ଉପରେ ରଖିଲେ ନଜର ପଡ଼ିବ। ବୁଦ୍ଧି ତ କ'ଣ ନାହିଁ ଟୋଟାଲି। ବୁଦ୍ଧିଟା କୋଉଠି ଦେଇ ଦେଇକି ପଳେଇ ଆସିବ। ତୁ ବୁଝିପାରିବୁ। ଇଆଡ଼େ ବୁଲା, ମୋ ଆଡ଼େ ବୁଲା, ଆଉ ଲୋକେଶ ପଳେଇଲାଣି। କୁଆଡ଼େ ଗଲୁ? ଲୋକେଶ କୁଆଡ଼େ ଗଲୁ? ଏଠିକି ବୁଲି, ଏଇଠି ଆମେ ଦେଇଦେଉଛୁ। ମୋ ପାଖରେ ସବୁବେଳେ ନା, ସବୁବେଳେ ମୋ ପାଖରେ। ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଗୋଡ଼ଉଛୁ ନା। ଭୋଜି ଖାଇବାକୁ ଯାଇଥିଲେ କି ହାତ ଭୋଜି ଖାଇ ଆସିଥିଲି, ହାତ ଧଉଛନ୍ତି। ନେ 20 ଟଙ୍କା ନେ, ହାତ ଦେ। ନାହିଁ ମନ୍ଦିର ଭିଡ଼ ଅଛି ଜାଗର ପାଇଁ, ଗୋଟେ ବଡ଼ ଦିନ ଆଉ। ଯାହା ଭୋଗ ନେଇ ଆସ, ଲୁକା ଭୋଗ ପାଇଁ ଚାଲ ଆମେ ଯିବା ସମସ୍ତେ। ଇଏ ତ ଖାଲି ଆଇଲା ମାନେ ଆମେ ମିଶିକି ବୁଲୁଛୁ ନା, ଭିଡ଼ିଓ କରୁଛୁ। ସେ ତାର ସିଆଡ଼େ ଇଆଡ଼େ ବୁଲୁଛି। ତୁ କୋଉ ଦେଶରେ ଆସୁଛୁ? କହିପାରିବିନି, ନା କହୁନୁ ଟିକେ, ତୁ କେହି କହୁନୁ, କହ। ମନ୍ଦିରକୁ ଆଇଛି ମା ଦର୍ଶନ କରିବା ପାଇଁ। ମିଛ କହିଲା ମିଛ କି ସତ କହିଲା ଟିକେ କମେଣ୍ଟ କଲେ। ମନ୍ଦିର ଲୋକା କେତେ ବଡ଼ ବଡ଼ ଦୀପ ବେ, ଲୋକା କେତେ ବଡ଼ ଦୀପ ଲଗେଇଦା ଗୋଟେ ଏକାଥରେ ହେଇଛି ସଞ୍ଜ ପର୍ଯ୍ୟନ୍ତ। ସଞ୍ଜ ପର୍ଯ୍ୟନ୍ତ ପାଖାପାଖି ସେ ଗୋଟେ ଦିନ ଚଳିବ। ଗୋଟେ ଆମେ ଚାଲ ଯଦି ଠାକୁର ଖାଆନ୍ତି ଲୋକ ଆହୁରି କେତେ ଦିଅନ୍ତି। ଗାଡ଼ି ଗଲା ସେକେଣ୍ଡରେ ଫାଷ୍ଟ ହେଲା 80 ଟଙ୍କା ଟୋଟାଲ ନେଲା 3 ଜଣ। ଗାନା ବି କହିବାକୁ ପଡ଼ିବ ନା। କୋଉଠି ତମ ଘର? ସୁଆସାଇ ଲୋକ କିଛି ବୁଝିପାରୁନି କ'ଣ ସବୁ ଗାଁ ନା ପଚାରୁଛନ୍ତି ମାନେ କ'ଣ କରିସାରିଲା ପରେ କହିବେ। ଆମେ କରିସାରିକି ଆପଣଙ୍କୁ କହୁଛୁ କ'ଣ ପାଇଁ ଗାଁ ନା ପଚାରା ହେଉଛି।
के जाने लोकेश जानती लोकेश कहला कुआ हब रही ए शला कुआडे हजि जाइଥିଲା ପଛପଟୁ ବାହାରୁଛି କହୁଛି ମୁଁ ଏଇଠି ଥିଲି ଶଳା ହବୁ ନ ତୁ ଲୋକେଶ ସେଠି ଆମର ଭୋଗ ଆଣୁଛି ଲୋକେଶ ସିନ୍ଦୁର ଟିକେ ଆଣେ ସିନ୍ଦୁର ଆଣିଲୁ ଯାହା ହଉ ମାରିଦେ ଟିକେ ଆଣୁ ବୋହିଗଲାଣି ପତ୍ର ଧୂପ କାଟି ଲାଷ୍ଟ ନା ବେଲପତ୍ର ବେଲପତ୍ର ଏତେ ଦି ବୁଦ୍ଧି ଥିଲା ଆଗକୁ ନଗର ସେ କାଠିଟା କାହିଁ ଆଣିଥିଲ କ'ଣ ଆଉ କହିବୁ ତମ କାଁ ସେ ଗୁଣ୍ଡା ବନେଇବାରେ ତମ ବାବୁର ଇସ୍ କ'ଣ ଲାଗିଲା ଦେଖିଆ ର ରେଡ଼ି ତ ଲୋକା ବାହାରକୁ ଯାଲେ ମୋତେ କାହିଁ କହିବୁ କାହିଁକି ନା ଗାଁ ଲୋକ କାହିଁ ଗାଁ କଥା ପଚାରୁଥିଲେ ଗାଁ ନା ପଚାରୁଥିଲେ କାହିଁକି ଆଉ ଥରେ ଦେଖିଦେଇ ପଳେଇ ଏ ବାବୁ ଜୟ ହନୁମାନ ମୋ ହନୁମାନ ଅଛନ୍ତି ମୋ ହନୁମାନ ସିନ୍ଦୁର ବାବୁ ଦେଖ କେବେ ଲଗାଉଛି ପାଣି देख बाबूरे केमती लगे मोटे लगे ठीक आसी गोटे जिन फील हो कौन कह माँ रोसे घर कौटा माँ रोसे घर हाँ यहाँ माँ रोसे भोग रोसे चलती भोग रोसे चलती ये आनंद बजार लोका ये गोटे आसिक मत फिल हो पूरी फिल हो जगन्नाथ चारिगड़ बुलूँ सत कथा फिल हो कहला अभी लोके सतरा माने पूरा श्री जगन्नाथ मंदिर भाया कर गोटे साइड देखी ना हाँ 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 एपटे भारिया ना सेपटे भारिया चपल सेपटे थोड़ी हाँ हाँ चल गाँ ना पचारे कहीं सरी सरी मंदिर दर्शन से कह माछ अच्छा जीवा जीवा भर को अलाउ ना मुझे थे जाइए माछ कह बहुत पुराना माछ किणा कारण पंडा मैंने सब बस देखे हम भल दीपदान लाइफ स्टैंड भल ना हाँ यहाँ कौन टी लोक पुणी मुक्ति मंडप पिंड भी पक जाए ओहो ये गोटे कार बाहागर भी होना बाहागर मंडप गोटे हाँ कम चलती कौन कहलु कम चलती हाँ हाँ ना तू मत एत कथा इाड़ू बन कह कौन गाँ कथा पचार बाबू बाबू गाँ कथा क्या पचार गाँ कथा पचार कहीं मानने से लोकाल एरिया ब्राह्मण भी अच्छा से
ସେଇ ଲୋକାଲ ଆମ ମାନଙ୍କର ଆମେ କୁଆଖିଆରୁ ଆସିଛୁ ତ ଆମ କୁଆଖିଆ ବ୍ରାହ୍ମଣ ବି ଅଛନ୍ତି ତେଣୁ କୁଆଖିଆ ବ୍ରାହ୍ମଣ ଆମର ପୂଜା କରିବେ। ମାନେ ଭଦ୍ରକ ଆସିଲେ ଭଦ୍ରକ ବ୍ରାହ୍ମଣ ବି ଅଛନ୍ତି ଭଦ୍ରକ ବ୍ରାହ୍ମଣ ଭଦ୍ରକ ପୂଜା କରିବେ ଯୋଉ ଭଦ୍ରକ ଲୋକ ଯିଏ ବି ଆସିବ। ମାନେ କଣ ସବୁ ଜିଲ୍ଲାର ଗୋଟେ ଗୋଟେ ଅଛନ୍ତି ସବୁ ଜିଲ୍ଲାର ନୁହେଁ ମାନେ ସବୁ ଲୋକାଲ ଏରିଆ ମାନେ ବୁଝିଲେ ଏଇଠି ଅଛନ୍ତି ତ ସେମାନେ ଏଇଠି ଯୋଉ ସେଇ ଲୋକାଲ ସେଇ ଜାଗାର ଯୋଉ ଲୋକ ଆସିବେ ତ ସେଇ ଲୋକମାନଙ୍କର ସେମାନେ ପୂଜା କରିଥାନ୍ତି। ହଁ ହଁ ଚାଲୁନ ଆମେ ଫଟୋ ଉଠେଇବା ମୁଁ ମନା କରୁଛି। ଖାଉ ତ ବହୁତ ନା ବହୁତ ମାଣି କଣ କରିବୁ କଣ ମାଣି ପକେଇବୁ ଫଟୋ ଉଠେଇଲା ଲାଜ ଲାଗୁଛି ଫଟୋ ଉଠେଇଲା ଲାଜ ଲାଗୁଛି ଉଠଉଛି ଉଠା ନା ଝିଅ ଗୁରା କିନ୍ତୁ ଉଠଉଛି ଝିଅ ଗୁରା ଲାଜ ଲାଗୁଛି ବ୍ଲୁଟୁଥ କଣ ଠାକୁରଙ୍କ ପାଖରୁ ଆସ ବ୍ଲୁଟୁଥ ପୁରା ସବୁ ଯୁଆଡେ ପାଇଲା ବ୍ଲୁଟୁଥ ପୁରେଇଲା ତୁ ହବୁନି ରେ ପୁଅ କହିଲା ତ ପାଦୁକା କୁଣ୍ଡ ଲେଖା ହେଇଛି ମାଙ୍କର ଯୋଉ ମା ଗାଧାନ୍ତି ଗାଧେଇଲା ପରେ ଏଇଠି ପାଣି ଆସିକି ରୁହେ ଷ୍ଟକ୍ ହୁଏ ରହିଗଲାଣି ବହୁତ ଦିନ ହେଲା ଆଉ ମାନେ ମାନେ ଆଉ ଗୋଟେ କଥା କହୁଛି ଏଠି ମାନେ ଦିଟା ଦି ତିନିଟା ଝିଅ ଅଛନ୍ତି ରିଲ୍ସ କରୁଛନ୍ତି ଇଏ ତାର ଇଏ ଯାଇକି କହିଲ ନାଚୁଛି ମାନେ କହୁଛି କୁଣ୍ଡଉଥିଲା ଏମିତି ଗୋଟେ ଅଛି ଗୋଟେ ହଉଛି ପଶ୍ଚିମ ଦ୍ୱାର ଦେଖେ ଗୋଟେ ତ୍ରିଶୂଳଟିଏ ବି ଅଛି ଏଠି ତ୍ରିଶୂଳ ହଁ ହଁ ତ୍ରିଶୂଳଟେ ଅଛି ଆମେ ଆମେ ଯାହା କହୁଛୁ କ'ଣ ଏଇଠି ଅଛି ଏଇଟା ଅଛି ଏଇଟା ମାନେ କୁହାଯାଉଛି ଯେତେବେଳେ ସୃଷ୍ଟି ପ୍ରଳୟ ହବ ସେତେବେଳେ ମା ବିରଜା ଏଇ ବାଟ ଦେଇକି ସେ ତ୍ରିଶୂଳ ଧରିକି ବାହାରିବେ ତ ସେ ଗେଟ୍ଟା କେବେ ବି ଖୋଲାଯାଏ ନା ପଶ୍ଚିମ ଦ୍ୱାର ସବୁବେଳେ ବନ୍ଦ ହେଇକି ଅଛି ଯେତେବେଳେ ମାନେ ସୃଷ୍ଟି ପ୍ରଳୟ ହବ ଧ୍ୱଂସ ହବ ସେତେବେଳେ ବିରଜା ଏଇ ବାଟ ଦେଇକି କବାଟ ମାନେ ଆପେ ଆପେ ଖୋଲିଯିବ ସେଇ ବାଟ ଦେଇକି ବାହାରିକି ଯିବେ ଯେବେ ହବ ହେଲା ତାପରେ ତ୍ରିଶୂଳଟା ସେଠି ଅଛି ଚାଲନା ଆମେ ଚୋରି କରି ନେଇଯାଏ ଏଇ ସାଳାଟା ଯୋଉଠି ଯା ଗେଟ୍ଟା କେବେ ବି ଖୋଲା ଯାଏ ନା ବହୁ ପୁରାତନ କାଳରୁ ସେଟା ବନ୍ଦ ହେଇକି ଅଛି କାମ ଚାଲିଛି ହଁ ମନ୍ଦିର କାମ ଚାଲିଛି ସତରା ପଥରରା ଏଇ ଲୋକ ଛୁଆଟା କ'ଣ ଦେଖୁଛି କି କିଛି ତ ବୁଝିପାରୁନଥିବ ଖାଲି କାନରେ ପୁରେଇ ଦେଇ ଏପଟେ ସେପଟେ ପୁରେଇ ଦେଇଛି ଦୁଇଟା ଚାଲିଲା ଆଉ କିଛିଟା ସାଙ୍ଗ ଆସିନାହାନ୍ତି ସେମାନେ ଦେଖିଲେ କହିବେ ହଁ ବୁଲୁଛ ବୁଲ ଆମକୁ ତ ଡାକୁନା ଆଉ ହେଲା ମୁଁ ସତରେ ସେମାନଙ୍କୁ ଜଣକୁ କହିଛି ଆଉ ଜଣକୁ କହିନଥିଲି ସେ ଦେଖିଲା ମାନେ ଭିଡ଼ିଓ ଯେତେ ହେଲେ କହିବେ ଆଉ ତୁ କୁଆଡ଼େ ଅନଉଛୁ ରେ ପୁଅ କୁଆଡ଼େ ଅନଉଛୁ କ'ଣ ହେଲା କୁଆଡ଼େ ଅନଉଛୁ ନା ରିଲ୍ସ ଏ ବାବୁ ଏଠି ଲୋକେଶ ଏଠି ବି ରିଲ୍ସ ଦେଖୁଛି ସେ ଲୋକେ ସେଇଠି ବସିକି ଫଟୋ ଉଠେଇବ ମୁଁ ତାର ଫଟୋ ଉଠେଇବି ଏ ଜେନେରେଟର ଗୁହ ଲେଖା ହେଇଛି ଗୃହ କହିଦେଲି ଜେନେରେଟର ଗୃହ ଲୋକେ ସେଇଠି ଫଟୋ ଉଠେଇବ ଲୋକେ ସେଇଠି ଫଟୋ ଉଠେଇବ ଦେଖୁନ ସେ ସେପଟେ ବୁଲିଗଲାଣି ଶଳା ବାବୁ ଇଲେକ୍ଟ୍ରିକାଲ ଲୋକ আহিଲୁ କ'ଣ ଟିଭି ହାଁ ନା ନା ପଡ଼ିଛି ସେଟା ସବୁ କ'ଣ କହିଲୁ ଖାଏ ହଁ ଏଇଟା ପତ୍ର ବାସ୍ ଫଟୋ ଉଠେଇବୁ ନା ହଁ ମୋବାଇଲ ତଳୁ କରିବା ହଁ ମୋବାଇଲ ତଳୁ କରିଦେବି ରଖିଦେଉଛି କେଉଁ ପଟେ ଆସିଥିଲେ ସେଇପଟେ ହଁ ବାଁ ପଟେ ଚାଲ ଆମେ ବାଁ ପଟେ ଯାଉ ଏଇପଟେ ଯାଉ ଚାଲ ସେପଟେ ଯାଉ ଚାଲ ଏଇପଟେ ଚାଲ ଏଇପଟେ ଭିଡ଼ ହବ ଏଇ ଲାଇନ୍ କ'ଣ ଲାଗିଲାଣି କେଜାଣି ଲାଇନ୍ ଲାଗିଲାଣି କେଜାଣି ଭିଡ଼ ହେଇଯାଇଛି ବୋଧେ ମନ୍ଦିର ଆମେ ପାଣି ଟାଙ୍କି ବି ଲେଖା ପାଣି ଟାଙ୍କି ଲେଖା ହେଇଯାଇଛି ନା ରାଷ୍ଟ୍ରପତି ଆସିବେ କ'ଣ କମ୍ କଥା କି ଆମେ ଯାଉ ଭଲ ଦର୍ଶନ କରିତେ ପଳେଇ ଆସିବି ଲାଇନ୍ ଲାଗିଲାଣି ଏତେ ଭିଡ଼ ହେଲାଣି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବାଟ ବୁଲି ଗଲୁଣୁ ଆମେ ବାଟ ବୁଲି ଗଲୁଣୁ ଆମେ ଏପଟେ ଆସିଥିଲେ ବା ଲୋକ ଚପଲ ଧରିକି ନେଇଯାଇଛି ଏ ପୂର୍ବ ଦ୍ୱାର ଆସିଥିଲେ ଆଉ ଏପଟେ କୋଉଟେ ଆସିছে
ଏପଟେ ବୁଲି ଆସିବା ଚାଲୁନ ଲାଇଟ୍ ଲଗେଇଲେ ରାତିରେ ଆସିଥିଲେ ଆହୁରି ବଢ଼ିଆ ହେଇଥାନ୍ତା ନା ଦିନ ବେଳା ବି ଲାଇଟ୍ ଲାଗିଛି ମୁଁ ସବୁଆଡ଼େ ମାର୍କ କରିବି ବା ବ୍ଲଗ୍ ଲୋକଙ୍କୁ ଦେଖେଇବି ନା ମୁଁ ଯେଉଁଟା ଦେଖେଇବି ମୁଁ ଭାବୁଛି ଲୋକଙ୍କୁ ବି ଦେଖେଇବି ମୋ ଭିଉର୍ସ କେହି ଜଣେ ସୁନ୍ଦର ଅକ୍ଷରରେ ଲେଖିଛନ୍ତି ଏଠି ହଁ କ'ଣ ଦୟାକରି ଫୁଲ କ'ଣ ଫୁଲରେ ଦ୍ୱାରା ଲଗାନ୍ତୁ ନା କ'ଣ ଲେଖା ହେଇଛି କିଏ ସୁନ୍ଦର ଅକ୍ଷରରେ ଲେଖିଛନ୍ତି ପଢ଼ିପାରୁନୁ ଫୁଲରେ ହାତ ଲଗାନ୍ତୁ ଓ ହାତ ଦ୍ୱାରା ଭଳିଆ ଦେଖାଯାଉଛି କିନ୍ତୁ ହାତ ଲଗାନ୍ତୁ ନାହିଁ ଆମେ ହାତ ଲଗେଇବୁନ ଛାଡ଼ ହାତ ଲଗେଇବୁନ ଆଉ ଲୋକ ହାତ ଲଗେଇ ଦିନ ସିମେଣ୍ଟ ହେଲା ଭଳିଆ ଦେଖାଯାଉଛି ସରି ମୁଁ ଭାବିଲି ତ ସେଇଆ ଏଇଟା ପଟାରେ ପ୍ଲାଏରେ ଦିଆହେଇଛି ଭଲ ଆଉ ଟେକ୍ନୋଲୋଜି ହେଲା ଭଳିଆ ଦେଖାଯାଉଛି ଟେକ୍ନୋଲୋଜି ନେଇଯିବା ଗୋଟେ ଗୋଟେ ଘର କଥା ଏ ଘର ଏଇଟା ମୁକ୍ତି ମଣ୍ଡପ ମୁକ୍ତି ମଣ୍ଡପ ହଁ ଏଇଟା ମୁକ୍ତି ମଣ୍ଡପ ବୋର୍ଡ ମରା ହେଇଛି ଚାଲ ଗୋଟେ ରାସ୍ତା କୋଉଟେ ଗୋଟେ ହଁ ମୁକ୍ତି ହଁ ବୋର୍ଡ ମରା ହେଇଛି ଦେଖି ଦିଅନ୍ତୁ ମଣ୍ଡପ ଯିବୁ କି ଉପରକୁ ଫଟୋ ଉଠେଇବୁ ମୁକ୍ତି ମଣ୍ଡପ ଏଇଠି ଭଲ ଛାଇ କହୁଛି ଭଲ ଛାଇ ହବ ଶୁଣୁ ହଁ ଏଠି ମାଙ୍କ ସ୍ଥାନ ଚଢ଼ି ଭାରି ଦେଖୁଛୁ ଏଇପଟେ ଅଛି ଚାର ଏଇପଟେ ଲୋକ ଏଇପଟେ ପାହାଚ ମାଲୁ ସେଠି କ'ଣ ଖାଇବା ଜିନିଷ ଜନ ଡୁଙ୍ଗୁଛୁ ମାଛ ଥିବ ଏ କହୁଛି ମାଛ ଥିବ ପାଣି ଦେଖୁଛୁ ନା କେମିତି ଆମ ପୋଖରୀ ଭଲ ସଫା ଅଛି ଲେଖା ହେଇଛି ମାଛ ସ୍ନାନ ମୋ ଫୋନ ଏଇଟା ମୋ ଫୋନ ଏଇଟା କାମ ଚାଲିଛି ଶିବ ମନ୍ଦିର ଭିତରେ ମାଲୁ ମୁଁ ମୁଁ ବି ସେ ଭାବିଥିଲି ସତରେ ଷ୍ଟାଚୁ ଭୈରବ ରୋଷେଇ ଘର ଏଇଟା କ'ଣ ପଶ୍ଚିମ ଦ୍ୱାର କ'ଣ ବନ୍ଦ ଅଛି ଏଠି ପ୍ରେମୀ ଯୁଗଳ ଭାଇ ଭଉଣୀ ମୁଁ ଦେଖୁନୁ ମୋତେ ଏଇଟା କହିଲି ମୁଁ କ୍ୟାମରା ବଜେଇ ଦେଇଥାନ୍ତି ସେଇଠି କୋଉଠି ସେଇଠି କୋଉଠି କହୁନ ଯିବା ମୁଁ ନହେଲେ ଷ୍ଟାଚୁ ଭାବି ହଁ ଫୁଲ ହେଇ ଚାଲ ଚାଲେ ସେପଟକୁ ଯା ଫୁଲ ସେପଟକୁ ଯା ମୁଁ ଏପଟେ ଠିଆ ହେଇ ପଡ଼ିବି ଏଇପଟରେ ଆସ ଫଟୋ ଉଠିବୁ ନା ଦେଖ ଆମେ ଦର୍ଶନ କରିଦେଇକି ପଳେଇ ଆସିଛନ୍ତି ଭଲ ଅଛନ୍ତି ନହେଲେ ଲାଇନ୍ ଲାଗିଲେଣି ସମସ୍ତେ ଭଲ କରିଛନ୍ତି ଆମେ ଆଗୁଆ ପଳେଇ ଆସିଛୁ ଏତେ ବାଟ ପର୍ଯ୍ୟନ୍ତ ଲାଇନ୍ ଲାଗିଲା ବାବୁ ଆଗରେ ଗଲାଣି ବା ଗଲା ସମୟରେ ଏଠି ଗୋଟେ କ'ଣ ଲେଖା ହେଇଥିଲା କିସ କହିଲା କ'ଣ ସଂଗ୍ରହାଳୟ ସିଏ କହିଲା ଚାଲ ଯିବା ଚାଲୁନ ଯିବାଟା କ'ଣ ଟିକେ ବୁଲେଇ ପଳେଇବା ନା ହେଲେ ଏଇଠୁ ପଳେଇ ଆସିବା ଯିବାନି ଏଇଟା ଆପଣମାନେ ଜାଣିଥିବେ ଡଷ୍ଟବିନ୍ ଏଇଟା ଜାଣିଛନ୍ତି ନା ସମସ୍ତେ ମାନେ ଡଷ୍ଟବିନ୍ ବୋଲି ଏଇଟା ଲେଖା ହେଇଛି ଡଷ୍ଟବିନ୍ ଖୋଲା ଅଛି ଚଲ ଚିନ୍ତା ନା ଆମର ଆଉ କେଉଁ ଚିନ୍ତା ଆର ହେଲେ ଖାଲି ଟାୱାର ଚିନ୍ତା ଆର ଖାଲି ଟାୱାର ଚିନ୍ତା ଦେଖ କ'ଣ ଲଗାଉଛୁ ଫୋନ୍ ପେ ଚେକ୍ କରୁଛି ହଁ କାନ୍ଥ ପାଖରେ ଫଟୋ ଉଠିଆ ଚାଲ ପାର୍କ ଦେଖ ଏଇ ଯୋଉ ମନ୍ଦିର କାନ୍ଥ ଗୁଡ଼ାକ ସବୁ ସିମ୍ପଲ ଥିଲା ହଁ ହଁ ଏଇଗୁଡ଼ା ଦେଖୁନୁ ଗୋଟେ ଖୋଳା ହେଇଛି ଏଗୁଡ଼ା ସବୁ ହଁ ହଁ ସିମ୍ପଲ ଥିଲା ଏଗୁଡ଼ା ସବୁ ନୂଆ କାମ ଯାଏ ଡିଜାଇନ ହେଇଯାଏ ହଁ ବହୁତ କଷ୍ଟରେ କରୁଛି ନା ହଁ ଏଇଗୁଡ଼ା ସବୁ କାମ ପଥର ଗଦା ହେଇଛି ସବୁ ମାନେ କେତେ ଦେଖିନୁ ପୁରୁଣା କାଳର ଯୋଉ ଇଏ କଳାକୁ ବର୍ତ୍ତମାନ ସେଗୁଡ଼ା ସେ ଇଏ କରୁଛନ୍ତି ହଁ ହଁ ଆଉ କ'ଣ ପଥରରେ ତିଆରି ହେଇଛି ଏବେ ଦେଖୁ ନା କଥା ଏଇଠି କ'ଣ ଏଇଟା ଗୋଟେ ଡ୍ରେନ୍ ହଁ ବାସ୍ ଡ୍ରେନ୍ ଏଇଟା ମାଆଙ୍କର ଇଏଟା କ'ଣ ଗାଧୁଆ ପାଣି ଏଇଠି ଡ୍ରେନ୍ ହିସାବରେ ଗଲା ନା ଏଇଠି ଫଟୋ ଉଠିବା ଏଇ କ୍ୟାମେରାମ୍ୟାନ୍ ଅଛି କ୍ୟାମେରାମ୍ୟାନ୍କୁ କହି ଫଟୋ ଉଠେଇ ଦେବ ସେ ଗୋଟା ଫଟୋ ହଁ ଚାର୍ଜ ମାଗିବ ଉଠେଇବା ଦକ୍ଷିଣା ଦେବାକୁ ଗଲା ସରି ଦକ୍ଷିଣା ମୁଁ କହୁଛି ଗଲା ଆଉ ହେଲା ଭଲ ପୁଣ୍ୟ କାମ କଲା
ଭଗବାନ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆମର ନୁହେଁ। ମଲା ଆସୁଛି ସାଙ୍ଗ ସାଙ୍ଗରେ ଏକାଥରେ ସମସ୍ତଙ୍କ ପାଇଁ କଣ ଜଣଙ୍କ ପାଇଁ। ଦେଖ ଆମ ଚପଲ ଅଛି ନହେଲେ ବୁଟ ଚୋରି କରି ନଆ ଯାଇ ମୁନା ଭଳିଆ ମାଙ୍କ କୃପାରୁ ଅଛି ଜୋତା। ଅଛି ଜୋତା ତ ଯାହା ହଉ ଆମ ଜୋତା ଅଛି। ଏଇ ସେ କହୁଛି ଏଠି ବୁଟ ଦିଟା ଥୁଆ ହେଇଛି ମୁଁ ନେଇଯାଏ। ଯିଏ ପରର ଅମଙ୍ଗଳ ଚାହିଁବେ ତାର ଅମଙ୍ଗଳ। ତାର ହେଇନା ଦେଇ ଚେଞ୍ଜ ହେଇଯାନ୍ତା କି ଭଲ। ତୁ ପରେ ଆସିକି ଚାହିଁଲୁ ବୋଲି ଅମଙ୍ଗଳ ସେଇଥିପାଇଁ ତୋର ଚୋରି ହେଇନି। ଏଇଠି ଗଲା ଥୋଇ ଯାଇଥାନ୍ତୁ ଅମଳ ଚାହିଁଥାନ୍ତୁ ତୋର ଚୋରି ଯାଇଥାନ୍ତା ଆସିଲା ବେଳକୁ। ବିରଜା ମାର୍କେଟ ଏଇଟା ନା, ଏଇଟା ଆମ ବିରଜା ମାର୍କେଟ। ଲାଗୁଛି ଲୋକେଶ ଇଚ୍ଛା ହଉଛି ଛାଡ଼ି ଯିବାକୁ ଇଚ୍ଛା ହଉନାହିଁ। ତାପରେ ଆଉ ଗୋଟେ ଜିନିଷ ମାର୍କ କରୁଛି ନା, ଗାଡ଼ି ଆଉ ଗୋଟେ ଜିନିଷ ମାର୍କ କରୁଛି ନା ଲୋକେଶ, ଠାକୁରଙ୍କୁ ଯେତେ ବି ଦେଖିଲା ବେଳକୁ ତା ମନ ଭରୁନି। ମନ ଯେତେ ଦେଖିଲେ ବି ଆହୁରି ଇଚ୍ଛା ହଉଛି ନା ମୁଁ ଯିବିନି ଏଇଠି ରହିବି। ମନ ଭରୁନି ଟୋଟାଲ ସତ କଥା। ଏଇ ଗୋଟେ ଫଟୋ ଉଠା। ଏଇଠି ଫଟୋ ଉଠେଇବା, ହଁ ଏଇଠି ଫଟୋ ଉଠେଇବା ଆମେ 2-4ଟା। ଆପଣ ବି ଦେଖିଦେବେ, ଆପଣ ଥମ୍ବନେଲରେ ଆମ ଥମ୍ବନେଲରେ ଯାହା ବି ଫଟୋ ଅଛି ଆମେ ଏଇଠି ସବୁ ଉଠା ଉଠି କରୁଛୁ। ସେ ଫ୍ରଣ୍ଟରୁ ଗୋଟେ ଫଟୋ ଉଠିବା କଥା ସିଂହ ଦ୍ୱାରରେ। ଅବେ ଚାଲନା ଉଠେଇଦା। ଏଇ ଜାଗାରେ ଏଇଠି ଗୋଟେ ଉଠିବେ ତାପରେ ଯାଇକି ସେଠି ଉଠିବେ। ହଉ ହଉ ଚାଲ ବାବା ଜଲ୍ଦି। ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡକୁ ଜଲ୍ଦି ଚାଲ। ଏପଟୁ ଗାଡ଼ି ସେପଟୁ ଗାଡ଼ି ଟିକେ ରହିଯାଅ, ମଝିରେ ଆମେ ଯିବା କି ଭିତରକୁ ଖୋଲା ଅଛି। ଆଙ୍କ ବିଷୟରେ କିନ୍ତୁ ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡ ବିଷୟରେ ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡ ଯୋଉ କୁହାଯାଏ, ଯୋଉ ବ୍ରହ୍ମା ଏଇଠି ଯଜ୍ଞ କରିଥିଲେ ତ ହଁ। ସେ ଯଜ୍ଞ କୁଣ୍ଡରେ ଯୋଉ ବିରଜା ଯୋଉ ଉତ୍ପନ୍ନ ହେଇଥିଲେ ତାଙ୍କୁ ସେ ଏଇଠି ସ୍ଥାପନ କରିଥିଲେ। ତ ସେଇ ଦିନରୁ ଏଇଟା ତୀର୍ଥ ସ୍ଥାନ ହେଇକି ଅଛି। ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡ ଏଇଟା କୁହାଯାଏ। ଯାହା ହଉ ମୋତେ ବି କିଛି ଆସି ଶିଖିବାକୁ ମିଳିଲା ଲୋକେଶ କତୁ ସତ କଥା। ଆସିଥିଲି ମାଆଙ୍କ ଦର୍ଶନ ପାଇଁ, ଯାଉ କିଛି ଶିକ୍ଷା ବି ମିଳିଲା, ମୋତେ ଭାରି ଖୁସି ଲାଗୁଛି। ସତ କଥା ବହୁତ ଖୁସି ଲାଗୁଛି। ଆପଣ ବି କିଛି ଯଦି ଶିଖିଥିବେ ତାଙ୍କୁ ଥ୍ୟାଙ୍କ ୟୁ ଜଣାଇଦେବେ, ଲୋକେଶକୁ ଥ୍ୟାଙ୍କ ୟୁ ଜଣାଇଦେବେ। କଲରରେ କେମିତି ଝୋଟି ପଡ଼ିଛି, ଏଇଟା ସେମିତି କଲରରେ ଝୋଟି ପଡ଼ିଛି। ମୁଁ ଭାଇ ଯିଏ ଦେବେ ବୋଧେ କ'ଣ ହାତରେ ଗଲାବେଳେ ଦେଖାଯାଉଛି କିନ୍ତୁ କଲର କଲର କରିଦେବେ। ଓହୋ ଏ ବାବୁ କେତେ ଟଙ୍କା ଅଛି? କେତେ ଟଙ୍କା ଅଛି? 200 ଅଛି କ୍ୟାଚ୍। ଆଉ ମୋ ପଇସା ଛାଡ଼ିଦେଲା ପରେ 200 ନା ତୋ ପଇସା? ମୋ ପଇସା ତ ପଇସା ମିଶେଇକି ପଛପଟେ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମ ଲୋକେଶ କତୁ ତ କିଛି ଶିକ୍ଷା ପାଇছে, ଲୋକେଶ ଭଲ ଭଲ କଥା କହିଲା, ଆମେ ତ ଜାଣିନଥିଲୁ ହେଲା ନା। ଆଉ କ'ଣ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ।